ନାଇଁ ଅନୁଭବ ମହାନ୍ତି ଫିଲ୍ମ ଷ୍ଟାର ଅଭିନେତା ହିସାବରେ ଠିକ୍, କିନ୍ତୁ ନେତା ପାଇଁ ନୁହେଁ। ଦେଖନ୍ତୁ ପ୍ରଥମରୁ ତାଙ୍କର ଗୋଟେ ପୋଷ୍ଟର ବାନରବାଲାର 12,00,000 ଟଙ୍କା ରଖିଲେ, ସିଏ କଥା ଯାଇକିରି କୋର୍ଟରେ ପହଞ୍ଚିଲା। ଗୋଟେ ମହିଳା ସାମ୍ବାଦିକକୁ ଭାଇ ଅନୁଭବ ଆଉ ତାଙ୍କର ଭାଇ ମିଶିକି ଯେଉଁଭଳି ବ୍ୟବହାର କରିଥିଲେ, ସିଏ ଯାଇଥିଲା। ବହୁତ ସୋସିଆଲ ମିଡ଼ିଆରେ ଯେଉଁଭଳି କାର୍ଯ୍ୟକ୍ରମ ତାଙ୍କର ଦେଖୁଛନ୍ତି, ଆଉ ଏବେ ପାଖାପାଖି ଯେଉଁ ନିଜେ ଚାହୁଁଛନ୍ତି ଯେ ମାନେ ମୁଁ ସୁଇସାଇଡ଼ଟାକୁ ଠିକ୍ ଭାବିବି ବୋଲି ମୁଁ ଭାବୁଛି, ସେଇ କଥାଟା ଠିକ୍। ଇଏ ଯେଉଁ ବଳଦେବ ଯେଉଁ ମାଟି, ପବିତ୍ର ମାଟି, ଏଠି ବିଜୁ ପଟ୍ଟନାୟକ ବାରମ୍ବାର ପ୍ରାର୍ଥୀ ହେଉଥିଲେ, ଇଏ ମାଟିରେ ସେଭଳି ଜଣେ ଅଯୋଗ୍ୟ ପ୍ରାର୍ଥୀ ରହିବାଟା ଠିକ୍ ନୁହେଁ। କେତେ ଏଇଟା ଶୁଣନ୍ତୁ, ଜଣେ ସାଂସଦ ଏଭଳି ତାଙ୍କ ପରିବାର ଭିତକୁ ଯେ ଠିକ୍ ସୁରକ୍ଷା ନ ଦେଇପାରୁଛି, କେନ୍ଦ୍ରାପଡ଼ାବାସୀକି କ'ଣ ସେ ସୁରକ୍ଷା ଦେବ? ଯେତେବେଳେ ତାର ପ୍ରତିନିଧିକୁ ଲୋକ ବାଛେ, କେତେ ଆଶା ଭରସା ଏବଂ ବିଶ୍ୱାସ ସମ୍ଭାବନାକୁ ନେଇ ବାଛେ, ସେତେବେଳେ କେତେ ଆଶା କରିଥାଏ ମୋର ଏହି ପ୍ରତିନିଧି ଆସିଲେ ଏମିତି ମୋର କେବଳ ନୁହଁ ସମାଜର ମଙ୍ଗଳ ହେବ, ରାଜ୍ୟର ବିକାଶ ହେବ, ଅଞ୍ଚଳର ବିକାଶ ହେବ, ଏସବୁ ବ୍ୟତିକ୍ରମ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ସମୟରେ ପାର୍ଲାମେଣ୍ଟକୁ ନିର୍ବାଚିତ ହେଉଥିବା ସଭ୍ୟମାନେ ହେଉଛନ୍ତି ବାହାର ଲୋକ, କେନ୍ଦ୍ରାପଡ଼ା ଅଞ୍ଚଳର ଲୋକ ବିଶେଷ କେହି ନାହାନ୍ତି। ଏବେ ଯେଉଁ ପ୍ରତିନିଧି ନିର୍ବାଚିତ ହୋଇଛନ୍ତି, ଆପଣମାନେ ସମସ୍ତେ ଅନୁମାନ କରୁଥିବେ, ବେଶୀ ଗଣମାଧ୍ୟମ ଏହାର ପ୍ରଚାର ମଧ୍ୟ କରୁଛି ଆଜିକାଲି ଦେଖାଯାଉଛି। ଅନୁଭବ ମହାନ୍ତି ଜଣେ MP ହୋଇଛନ୍ତି, ଲୋକଙ୍କର ବିଶ୍ୱାସ ଥିଲା, ଭରସା ଥିଲା। ଏ ଜଣେ ରାଜ୍ୟସଭା ସାଂସଦ ଥିଲେ, ଶାସକ ଦଳର ଜଣେ ଯୁବନେତା, ତାଙ୍କଠୁ କେତେ ଆଶା କରିଥିଲେ କାମ କରିବାର। କେନ୍ଦ୍ରାପଡ଼ା ଜିଲ୍ଲା ସାଇମନ ସାନ୍ସି, କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଗୋଟେ ଲୋକସଭା ମଣ୍ଡଳୀ, ସେ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଅନୁଭବ ମହାନ୍ତି ନିର୍ବାଚିତ ହୋଇଗଲେ ତା'ର ବିକାଶ ହେବ, ଅନେକ ସ୍ୱପ୍ନ ଦେଖିଥିବା ଲୋକଙ୍କର ସ୍ୱପ୍ନ ସାର୍ଥକ ହେବ, ଏଇ ବିଶ୍ୱାସ ଭରସାରେ ଯେଉଁ ଭୋଟ୍ ଦେଇଥିଲେ ତା ଆଜି ପାଣି ଫାଟି ଯାଇଛି, ଲୋକଙ୍କର ଭରସା ତୁଟି ଯାଇଛି, ଲୋକମାନଙ୍କର ଆଶା ଭରସା ଲିଭି ଯାଇଛି। ତା'ର କାରଣ ହେଉଛି ଅନୁଭବ ମହାନ୍ତି ନିର୍ବାଚିତ ହେବା ଦିନଠୁ କେନ୍ଦ୍ରାପଡ଼ା ଆସିନାହାନ୍ତି, କେନ୍ଦ୍ରାପଡ଼ାର କୌଣସି ଭଲମନ୍ଦ ବୁଝନ୍ତି ନାହିଁ, ଏପରିକି ନିର୍ବାଚନ ବେଳେ ମଧ୍ୟ ଲୋକଙ୍କ ପାଖକୁ ବିଶେଷ ଜାଗା ଯାଇନାହାନ୍ତି, କେବଳ ଶାସକ ଦଳର ଚାପରେ ନବୀନ ପଟ୍ଟନାୟକ ଏବଂ BJD ଦଳର କଳବଳ କୌଶଳରେ ସେ ନିର୍ବାଚନ ଜିତିଗଲେ ସିନା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆସିଲେ ନାହିଁ। ନ ଆସିବା ଫଳରେ କେନ୍ଦ୍ରାପଡ଼ାର ଭଲମନ୍ଦ ଲୋକମାନଙ୍କର ସମସ୍ୟା ସହିତ ସେ ସମ୍ପୃକ୍ତ ମଧ୍ୟ ହେଲେ ନାହିଁ। ପରବର୍ତ୍ତୀ ସମୟରେ ଏଭଳି ପ୍ରକାର ଅବସ୍ଥା ହୋଇଛି ତାଙ୍କ ପାରିବାରିକ ସମସ୍ୟା, ଯାହାକୁ ଭଲ ପାଇକି ବାହା ହୋଇଥିଲେ ସେହି ଚିତ୍ର ତାରକା ଅନ୍ୟ ଜଣେ ଚିତ୍ର ତାରକାକୁ, ସିଏ ମଧ୍ୟ ତାଙ୍କ ଭିତରେ ବିବାଦ ସୃଷ୍ଟି ହୋଇଛି, ଯାହା ବର୍ତ୍ତମାନ ଥାନା କୋର୍ଟ କଚେରୀ ମାଲିମକଦମା ପର୍ଯ୍ୟନ୍ତ ଗଲାଣି, ଯାହା ସମାଧାନ ହେବାର ସମ୍ଭାବନା ମଧ୍ୟ ନାହିଁ ଯାହା ଦେଖାଯାଉଛି। ଏତେ ବିବ୍ରତ ଏବଂ ବିଚଳିତ ହୋଇଯାଇଛନ୍ତି ସେ, ଏପରିକି ସେ କହୁଛନ୍ତି ମୁଁ ମଧ୍ୟ ଆତ୍ମହତ୍ୟା କରିଦେଇପାରେ, ଏତେ ଭୀରୁ କାହା ପୁରୁଷ ଲୋକ ପ୍ରତିନିଧି ଲୋକ ଆଶା କରିନଥିଲେ